ଗୁଡ଼ ମର୍ଣ୍ଣିଂ ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆଜିଠାରୁ ଲାଗିଲା ନୂଆ ନିୟମ ରାସ୍ତାରେ ବେଆଇନ ଭାବେ ଗାଡ଼ି ଚଳାଉଥିଲେ ସାବଧାନ କାରଣ ଆଜିଠାରୁ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚକୁ ଜୋରଦାର କରିବାକୁ ଯାଉଛି ପରିବହନ ବିଭାଗ ସୂଚନା ଅନୁସାରେ ରାଜ୍ୟରେ ଏବେ ପ୍ରାୟ ପଚିଶ ଲକ୍ଷ ଗାଡ଼ି ବିନା ଇନ୍ସୁରାନ୍ସରେ ଗଡ଼ୁଥିବା ବେଳେ ପାଖାପାଖି ସାତ ଲକ୍ଷ ଗାଡ଼ି ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ ଚାଲିଛି বিনা রাজ্যের গড়ুছে পচিশ লক্ষ গাড়ি তিন লক্ষ যানবাহন এ যা লাগিনি হাই সিকুটি নম্বর প্লেট আলিউশন ফিটনেস সার্টিফিক কথা আদর কথা ভালো এইসব কু দৃষ্টি রক্ষি আজ রাস্তার যানবাহন যাঞ্চ প্রক্রিয়া ব্যাপক করা পরিবহন বিভাগ আজ অভিযান জোরদার হব বলে সূচনা দিয়েছেন যুগ্ম ট্রান্সপোর্ট কমিশনার ତେବେ ସାତ ଲକ୍ଷ୍ୟ ବିରୁଦ୍ଧରେ ବିଭାଗର ସୂଚନା ଅନୁସାରେ ଇନ୍ସୁରାନ୍ସ ଫିଟନେସନ ସାର୍ଟିଫିକେଟ ନମ୍ବର ପ୍ଲେଟ ନଥାଇ ଲକ୍ଷ ଲକ୍ଷ ଗାଡି ଆଜି ବି ରାସ୍ତାରେ ସାତ ଲକ୍ଷ୍ୟ ସାର୍ଟିଫିକେଟରେ ଚଳାଚଳ କରୁଥିବାରୁ ଅମାନିଆ ଗାଡି ଚାଳକ ଓ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ

ଓ ଚାରିଲକ୍ଷ ପନ୍ଦର ହଜାର ଚାରିଚକିଆ ଗାଡ଼ିର ଇନ୍ସୁରାନ୍ସ ନାହିଁ ମୋଟର ଭେହିକଲ୍ ଆକ୍ଟ ଉଣେଇଶହ ଅଠାଅଶୀର ଧାରା ଶହେ ଛୟାଳିଶ ଅନୁସାରେ ବିନା ଇନ୍ସୁରାନ୍ସରେ ରାସ୍ତାରେ ଗାଡ଼ି ଚଳାଇଲେ ପ୍ରଥମ ଥର ପାଇଁ ଦୁଇହଜାର ଟଙ୍କା ଏବଂ ଦ୍ୱିତୀୟ ଥର ଧରାପଡ଼ିଲେ ଚାରି ହଜାର ଟଙ୍କା ଜରିମାନାର ପ୍ରାବଧାନ ରହିଛି ରାସ୍ତାରେ ବେଆଇନ ଭାବେ ଗାଡ଼ି ଚଳାଉଥିଲେ ସାବଧାନ କାରଣ ଆଜିଠାରୁ ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚକୁ ଜୋରଦାର କରିବାକୁ ଯାଉଛି ପରିବହନ ବିଭାଗ ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ସବୁଠୁ ବଡ଼ ଖବର ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲାଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ